ଭାଇ ଶୁଣ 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 ଭାଇ ନମସ୍କାର। କୁଆଡେ ଯାଉଛ ଖରାବେଳେ? ଆବେ ତୁ ମତେ ନମସ୍କାର କରୁଛୁ ନା ମଶା କରୁଛୁ ଭାଇ? କଣ ପାଇଁ ଡାକିଲୁ କହିଲୁ? ଭାଇ ତମକୁ ନିମନ୍ତ୍ରଣ ରହିଲା କାଲି 1ଟା ବେଳକୁ ଆସିବ ଖାଇବାକୁ। କାଇଁ କଣ ହେଇଛି? କାଇଁ ବିକା ତମକୁ କଣ କିଛି କହିନାହିଁ? ଓହୋ ହୋ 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 ଓ କାଲି ପରା ତୋର ବର୍ଷିକିଆ। ଭାଇ ମୋର ବର୍ଷିକିଆ ନୁହଁ, ସେଇଟା ମାର। ଏରେ ଚମଡ଼ା ବାଟା ତ ଟିକେ ଖସିଗଲା ଆଉ। ଆଉ ଖାଇବା ଆଇଟମ କଣ କରୁଛୁ? ବିସ୍କୁଟ। ହାଁ ସେ କଣ ଥଟ୍ଟା କରୁଛୁ ନା କଣ? ଟିକେ କଣ କରୁଛୁ ଟିକେ କହୁନୁ? ବର୍ଷିକିଆରେ କଣ ଖାଇବାକୁ ହୁଏ? ଏ ଭାତ ଡାଲମା ଖଟା କ୍ଷୀରି ଆଉ। ଏ ଭାତ ଡାଲମା ଖଟା କିରି ଟିକେ ପନିର କୁତୁକୁତୁ କରୁନୁ। ଭାଇ ବେଶୀ କୁତୁ କୁତୁ କଲେ କାଳେ ମୁତି ପକେଇବ। ହଉ ହଉ ମୁଁ ଆସିବି କାଲି ଆସିବି ହେଲା।